ଚାଷୀଙ୍କ ମକା କିଣି ଦଲାଲ ମାଲେମାଲ ହେଉଥିବା ବେଳେ ଚାଷୀର ଅବସ୍ଥା ବେହାଲ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓ ଦଣ୍ଡପାଟ ଅଞ୍ଚଳର ଚାଷୀ ମକା ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ଏହି ଅଞ୍ଚଳର ଚାଷୀ ମକା ଚାଷ କରିଥାନ୍ତି। ତେବେ ମକା ଅମଳ ହେବା ପରେ ବିକ୍ରି ପାଇଁ ମଣ୍ଡି ନଥିବାରୁ ବାଧ୍ୟ ହୋଇ ଚାଷୀ ଦଲାଲ ହାତରେ କମ୍ ମୂଲ୍ୟରେ ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ମକା ଚାଷୀ। ମକା ଚାଷ ଯେନ୍ କରି ଆସୁଛୁ ଖାଦ ବିହନ ଏଇଟା ସବୁ ରେଟ୍ ବଢ଼ିଯାଉଛେ, ତ ଚାଷ ନାଇଁ ଟିକେ କ୍ଷତି ନାଇଁ ପଡ଼ୁଛୁ, ଲୋକାଲରେ ଆମେ କମ୍ ରେଟ୍ରେ ଦେଉଛୁ। ଯଦି ମଣ୍ଡି ଫଣ୍ଡି ହେତା ବେଲେ ଆମକୁ କିଛି ଗୋଟେ ଖତ ସାର ବି ମିଳିକରି କିଛି ଗୋଟେ ଆମେ ଲାଭ ପେ କରି ଆମେ ଘର ପରିବାର ଚଲେଇ ପାରୁଛୁ। ସେ ଜିନିଷଟା ନି ହେବାର ଆମେ ପ୍ରତି ବର୍ଷ ଲସ୍ରେ ଏକା ପଡ଼ୁଛି। କାଣ ବେନିଫିଟ୍ ହେଉଛି ଆଜ୍ଞା, ଯେନ୍ଟା ଦଲାଲ ମନକେ ତ ଦିକର ଦଲାଲ ଯାହା ମିଳୁଛି ମିଳୁଛି ନା ଆଜ୍ଞା, କୌଣସି ସୁବିଧା ତ ନାହିଁ, ଏଇଟା ଦେଇ ଦେଉଛୁ ଆଜ୍ଞା। ଆମର ଗୋଟେ ବନ୍ଦପଡ଼ା ବି ଗୋଟେ ଦଲାଲ ଅଛନ୍, ଟେମ୍ରାରୁ ଗୋଟେ ଦଲାଲ ଅଛନ୍, ବେହେରାରେ ବି ଅଛନ୍, ସେମାନଙ୍କୁ ଏକା ଦେଉଛୁ ଆମେ। ଗୋଟେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କଲେ ଭଲ ହେତା ଆଜ୍ଞା, ମଣ୍ଡି ଫଣ୍ଡି ଦେଲେ କି ଏସବୁ ଗୋଟେ ସୁବିଧା ହେଲେ ଆମେ ତ ବହୁତ ଗୁଡ଼ା ଲୋକ ଚାଷୀ କରୁଛନ୍ ଆଜ୍ଞା। ମକା ମକା କେତେ ମଣ୍ଡି ଫଣ୍ଡି ନେଇ ନା ଆଜ୍ଞା, କମ୍ ରେଟ୍ରେ ବିକିବାକୁ ପଡ଼ୁଛେ ଦଲାଲ ଫଲା ମାନକେ, ଆର ଶହ ନଅଶହ ହଜାର ପନ୍ଦରଶହ ଏମିତି ହେଉଛି ଆରୁ। ସେଥିଲାଗି ଆଜ୍ଞା ଇନ ମଣ୍ଡି ଗୋଟେ ହେଲେ ଆମର ଏ ଅଞ୍ଚଳରେ ଭଲ ହାତା ବୋଲିକରି। ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରେ ମକା ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ଥିବାବେଳେ ସେଠାକାର ଦଲାଲ ଆସି ଏହି ଅଞ୍ଚଳର ମକା ଚାଷୀଙ୍କଠାରୁ କମ୍ ଦରରେ ମକା କିଣି ନବରଙ୍ଗପୁର ଜିଲ୍ଲାର ମକା ମଣ୍ଡିରେ ବିକ୍ରି କରି ମାଲେମାଲ ହେଉଛନ୍ତି। ତେବେ ଏନେଇ ମକା ଚାଷୀମାନେ ମକା ମଣ୍ଡି ଖୋଲିବା ପାଇଁ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମକା ମଣ୍ଡିର ବ୍ୟବସ୍ଥା କୋକସରା ଅଞ୍ଚଳରେ ହୋଇପାରି ନାହିଁ। ଆମେ ହେଲା ପ୍ରାୟ ଦୁଇ ତିନି ବର୍ଷ ହେଲା କରି ଆସୁ, ମାତର ଆମକେ କିଛି ଉଚିତ ଦରରେ ଆମେ ନି ବିକି ପାର୍ବା, ଯେନ୍ଟା ଦଲାଲ ମାନେ ଯେତ୍କି ବେଲେ ବି ଆମକେ ଆମେ ହେତ୍କି ଦେଇଦେବାର ପଡ଼ୁଛି, ଯେନ୍କି ଆମର ସରକାର ତ କିଛି ଆମକେ ସୁବିଧା ସହଯୋଗ ନେଇ ଦେବାର ବୋଲନୁ। ହେତ୍କି ତ ନେଇ ବାହାରେ ଆଜ୍ଞା, ଯେନ୍ଟା କରୁଛୁ ହେଟା ଏନା, ଆରୁ ପରିବାର ପୋଷବାଟା ତ ଭୂତିକୁତିଆ ବି ଆରୁ ବି ହଲହଲିଆ, ଏବେ ତ ଚାଷବାସ କରିଛୁ, ଏଥିନା ଏବେ ଯେତେ ଖର୍ଚ୍ଚ ହେଇଛି ଯେ ତାର ଖର୍ଚ୍ଚ ବାହାରବାଟା ମୁସ୍କିଲ। ତେବେ ଏନେଇ ସ୍ଥାନୀୟ ବିଧାୟକ ମୌସୁଦୀ ବାଗ କହିଛନ୍ତି, ବିଧାନସଭାରେ ମକା ମଣ୍ଡିର ବ୍ୟବସ୍ଥା ପାଇଁ ମୁଁ ପ୍ରଶ୍ନ କରିଥିଲି, ଶୀଘ୍ର ମକା ଚାଷୀଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଏ ବିଷୟରେ ତ ମୁଁ ବିଧାନସଭାରେ ମଧ୍ୟ ଜଣାଇଛି ସରକାରଙ୍କୁ, ତାର ବ୍ୟବସ୍ଥା ଅତି ଶୀଘ୍ର କରିବାର ଅଛି, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଭାବୀ ବିକ୍ରି ଦୂର ହେବ। ସରକାର କେବେ ମକା ଚାଷୀଙ୍କ ପ୍ରତି ଦୃଷ୍ଟି ଦେଇ ମକା ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।